ମା ପ୍ରଣାମ। ଜୟ ଜଗନ୍ନାଥ। ମୋର ସବୁ ଓଡ଼ିଶାର ବନ୍ଧୁ ବାନ୍ଧବୀଙ୍କୁ ନମସ୍କାର। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ ତାହେଲେ ଏବେ ବି ଯାଇ ସବସ୍କ୍ରାଇବ କରିକି ଆପଣ ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ। ମା ପ୍ରଣାମ। ଆଜି ଆପଣଙ୍କୁ ଗୋଟିଏ ଗପ ଶୁଣେଇବି। ପ୍ରଧାନ ଘର କ'ଣ? ହଁ ମା, ପ୍ରଧାନ ଘର ସେ କିନ୍ତୁ ଟିକେ ଅଲଗା ପ୍ରଧାନ ମା। ଦେଖିବା କାହିଁକି ନା ପ୍ରଧାନ ଥିଲେ, ପ୍ରଧାନଙ୍କର ଧର୍ମପତ୍ନୀ ଥିଲେ, ତାଙ୍କର 3 ପୁଅ ଥିଲେ, 2 ଝିଅ ଥିଲେ, 3 ବୋହୂ ବି ଥିଲେ। ମା ସେଟା ଥିଲେ ସେ ଆମ ଭଳିଆ ଟିକେ ନୁହଁଲୋ ମାନେ ମା ସେ ପରିବାରଟି କାଲ ହଁ ସମସ୍ତେ କାଲ। ପ୍ରଧାନ ବାବୁ କାଲ, ପ୍ରଧାନଙ୍କ ଧର୍ମପତ୍ନୀ କାଲ, ତାଙ୍କ 3 ବୋହୂ କାଲ, ତାଙ୍କ 3 ପୁଅ କାଲ, ତାଙ୍କ 2 ଝିଅ କାଲ। ସେ ଚଳନ୍ତି କେମିତି? ହଁ ମା, ଯେତେ ଜୋର ଥିଲେ ଗପ ସପ ହବ ତାଙ୍କୁ ଫୁସୁ ଫୁସୁ ଟିକେ କହିବେ। ହଁ ଗୋଟେ ଜୋର ବାଣ ଫୁଟିଲେ କହିବେ ଗୋଟେ କଣ ଇଏଡିକି ଟିକେ ହେଲା। ମା ସେ କଣ କାଲ? ମା କାଲ ତ କାଲ, ପୁରା ବୁଢା କାଲ, ଏତେ କାଲ। ତାପରେ କଣ ହେଇଛି ନା ସେଠି ଜଣେ ବୈଦ ଥିଲେ। ବୈଦ ଔଷଧ ପତ୍ର ସବୁ ଦିଅନ୍ତି। ବୈଦ ଗୁଳି ଦିଅନ୍ତି। କାହିଁକି ଯାଆନ୍ତି ମା ଜାଣିମା। ସେ ବୈଦଙ୍କ ନାଁ ହଉଛି ବିଜୟ, ତାଙ୍କ ସ୍ତ୍ରୀ ନାଁ ହଉଛି ବିଜୟିନୀ। ତାଙ୍କର ମ୍ୟାଚ୍ କରିକି ନା, ସ୍ୱାମୀ ସ୍ତ୍ରୀଙ୍କର ମ୍ୟାଚ୍ ନା। ତାପରେ କଣ କରନ୍ତି ନା ଦିନେ ବୈଦଙ୍କ ସ୍ତ୍ରୀ ଭାରି ରୁଷିଲେ, କହିଲେ ଏତେ ଯାଉଛ ରୋଜଗାର କରୁଛ, ମତେ ଗୋଟେ ବଡ ମଣିପୁରୀ ହାର ଦେଲେ ମୁଁ ପିନ୍ଧନ୍ତିନି। ବୈଦ କହିଲେ ମୁଁ ତ ଯେତେ ରୋଜଗାର କଲି ସବୁ କୋଠା ବାଡି ଟିଭି କୁଲର ଫ୍ରିଜ ସବୁ ଆଣିକିରି ମୁଁ ନଈକି ବଙ୍କା ହେଇଗଲିଣି। ଆଉ କେତେବେଳେ ତମକୁ ଆଉ ହାର କରିବାକୁ ମତେ କେତେବେଳେ ଫୁର୍ସତ କହିଲ? କାହିଁକି ନା କୋଉ ସ୍ୱାମୀ ନ ଚାହେଁ ତା ସ୍ତ୍ରୀକି ଗୋଟେ ମଣିପୁରୀ ହାର ଦେବାକୁ କହିଲ ମା? ଠିକ କଥା। କାହିଁକି କହିଲା? ଯେତେବେଳେ ପ୍ରଧାନ ଘର ବାଟେ ଯିବ ବୈଦ ସେତେବେଳେ କହେ ମୁଁ ଆଙ୍କ ଘର ପୁଳାଏ ଟଙ୍କା ନେବି। କେମିତି? ଏ ତ କାଲ, ତାଙ୍କ ଘରକୁ କେମିତି ଟଙ୍କା ନେବ? ତ ମନରେ ଟିକେ ଦୟା ନାହିଁ, ତୁ ଏମିତିଆ ବୈଦ ହେଇଛୁ। ତାପରେ କଣ ହେଇଛି ନା କାହିଁକି ମା ଜାଣିବା ନା, ତାର ଗୋଟିଏ ଛପର ଘର, ବଡ ଖଞ୍ଜାଟିଏ, ତା ଭିତରେ ଖାଲି ଲାଉ ମଡା ହେଇଛି। ତା ବାଡ଼ ଲାଉ ମଡା ହେଇଛି। ତା ଘରେ ଲାଉ, ପାଣି କଖାରୁ, ସାରୁ, ଏମିତିଆ ଜିନିଷ ସେ ବାଡିରେ ସେ କାଲୁଣୀ ବୁଢାବୁଢୀ କରନ୍ତି ମା। ତାପରେ କଣ ହେଇଛି ନା ଯେତେବେଳେ ସେ ବୈଦ ଯିବ ପୁଳେ ପଇସା ମୁଁ ଆରି ଘରୁ ନେଇକିରି ମୋ ବୈଦି ଆଣି ବେଇକି ମଣିପୁରୀ ହାର କରିକି ପିନ୍ଧେଇବି ଲୋ। ଇଏ କଣ ଏତେ ନାଣିଛି? ଗୋଟିଏ ଗୁଳି ଦେଇକି ପଇସା ନେଇକି ଦୌଡ଼ି ପଳେଇବ, ତା ସ୍ତ୍ରୀକି ମଣିପୁରୀ ହାର ପିନ୍ଧିବ। ତୁମର କଣ ଇଏ ବୈଦ ହେଇଛ? ତୁମେ କାହାର ପର ଘର ଲୁଟି ନେଇକି ମୋ ସ୍ତ୍ରୀକି ମଣିପୁରୀ ହାର କଣ ପିନ୍ଧେଇବୁ ରେ? ହଉ ମା। ତାପରେ କଣ ହେଇଛି ନା ଯେତିକ କାଲ, କିନ୍ତୁ ପ୍ରଧାନଙ୍କର ଗୋଟିଏ ମଝିଆ ବୋହୂ ଥିଲା, ତାକୁ ଅଳପ ଶୁଭେଇଲୋ। ବେଶୀ ଜୋର ପାଟି କଲେ ତାକୁ ଟିକେ ଶୁଭିବ। ବୈଦ କହିବେ କାହିଁକି ମତେ ପଇସା, କାହିଁକି ଆଙ୍କର କଣ କିଛି ହଉନି? ପାଣି କଖାରୁ ତ ଯୋଉ ଲାଉ ତ ଏତେ ମଡା ହେଇଛି, ପାଣି କଖାରୁ ଏତେ ମାଡ଼ିଛନ୍ତି, ସାରୁ ତ ଏତେ ଲଗେଇଛନ୍ତି, କୋଉଠି ଅସୁସ୍ଥ ହଉନାହାନ୍ତି କେମିତି? ହଁ ମା, ଲାଉ ଖାଇଲେ ପେଟର ଯନ୍ତ୍ରଣା ହବ, ମେଡିସିନ ଖାଇବ। ସାରୁ ଖାଇଲେ ସ୍କିନ୍ ଡିଜିଜ ହବ, ମେଡିସିନ ଖାଇବ। ଆଉ ପାଣି କଖାରୁ ଖାଇଲେ ଓଲଟି ହବ। ୟାକୁ ପାଇଁ ବୈଦ ଘରକୁ ଆମେ ଦୌଡ଼ି ଯିବା ଲୋ ମା। ସେଥିପାଇଁ ବୈଦ ତାର ସଜବାଜ ହେଇ ପୁଟୁଳି ଧରିକି ତାର ବସିଛି। କୋଉଦିନ ପ୍ରଧାନ ଘର ଡାକିଲେ ମୁଁ ଯାଇ ବସିକିରି ତାଙ୍କୁ ଔଷଧ ଦେଇ ପଇସା ଆଣିକି ମୋ ପତ୍ନୀ କି ମଣିପୁରୀ ହାର ଦେବି। ମୋ ମଣିପୁରୀ ପିନ୍ଧିକିରି ମୋ ପତ୍ନୀ ପିନ୍ଧିକି ମତେ ଏମିତି ଦେଖେଇକି ଏମିତି ହସିକି କେତେ ଖୁସି ହେବେ। ମୁଁ ଗର୍ବରେ ଛାତି ମୋର ଚଉଡା ହେଇଯିବ। ଇଲୋ କାର କଣ ପୁଷ ମାସ ଇଏ କଣ କହୁଛି ଏ ବୈଦର ଗୁହାଳ ଧୁଇଲୋ ମା। ପ୍ରଧାନ ଗୁହାଳ ଧୁଆକୁ ବୈଦର ହଉଛି ପୁଷ ମାସ ଲୋ ମା। ଗଲା କିନ୍ତୁ କାଲ ଘର କଣ କରିବେ ନା ଖାଲି ଥେବେ କୋଳି ଲାଗିବ। କାହିଁକି? କଣ କାଲ ତ ଶୁଭେନି, ହୋଇ କୋଳି ଲଗେଇବେ। ସେଠୁ ପ୍ରଧାନ ବୁଢା ହଉଛି ଘରର ତାଙ୍କର କଲେକ୍ଟର, ଯାହା ଅର୍ଡର ଦେବେ ବୁଢା କାଲ। କହିବେ କାହିଁକି ପାଟି ମୁଣ୍ଡ କରୁଛ? ମତେ ଫୁସ ଶୁଭୁଛି। ସେ ରଞ୍ଜାରୁ ମୁଁ ବଡ ବୁଢା କାକୁଟା ଆଣି ଖାଇ ଦେଇଛି ବୋଲି ସେଇଥିପାଇଁ ପାଟି କରୁଛ ନା କଣ? ସିଏ ଯାହା ବୁଝିଲେ କାଲ। ତାପରେ ତାଙ୍କ ସ୍ତ୍ରୀ କହିବେ କାହିଁକି ଏତେ ଜୋର ପାଟି କରୁଛୁ? ମୁଁ କଣ କାଲ? ଇଲୋ ସମେତ ପରିବାର କାଲ। ବୁଢୀ ଗୋଟିଏ ଦେଖୁନା, ବୁଢୀ କେମିତି କହୁଛି? ମୁଁ କଣ କାଲ? ଏତେ ବଡ ପାଟି ପକାର କାହିଁକି କରୁଛୁ ରେ? ତାପରେ କଣ ହେଇଛି ନା ମଝିଆଣୀ ବୋହୂ କଣ କରିବ? ଲାଉ, ପାଣି କଖାରୁ, ସାରୁ ଫାରୁ ରାନ୍ଧିକିରି ଖୋଇକି ପରସିବ ସମସ୍ତଙ୍କୁ। ନିମ ପିତା ଟିକେ ତା ପଛେ ଦେଇଦବ। କାହିଁ? ନିମ ପିତା ଦେଇଦେଲେ ଯାହା ଥିବ ବିଷାକ୍ତ ଗୁଣ ସବୁ
ଡାଇଜେସନ କରିଦେବ କିଏ ନା ନିମ ଗୁଣ୍ଡ ଯେମିତି ଲାଉ ପାଣି କଖାରୁ ସାରୁ ଭିତରେ ପଡ଼ିବ ନିମ ପତ୍ର ଲାଷ୍ଟରେ ଖାଇକି ଯେମିତି ପ୍ରଧାନ ପତ୍ର ସହ ହାତ ପତ୍ର ମୁହଁ ଧୋଇବେ ମଝି ଆଣିବ ଚାମଚ ଲେଖା ନେଇକିରି ନିମ ଗୁଣ୍ଡ ଦେଇଦେବ। କାହିଁ ନିମ ଗୁଣ୍ଡ ପରେ ଯାହା ତମେ ବିଷାକ୍ତ ଜିନିଷ ଖାଅ ଭଲ ମତ ଖାଅ କିନ୍ତୁ ସେ ଡାଇଜେସନ କରିଦେବ ନିମ ଗୁଣ୍ଡ। ଇଲୋ ହଁ ବୈଦ ବସି ଚାହିଁ ଔଷଧ ପୁଟୁଳି ଢଳି ସେ ବିଜୟ ଯୋଉ ବୈଦ ଢଳି ଶୋଇଲା ତା ସ୍ତ୍ରୀ କାନ୍ଧରେ ଏମିତି ଶୋଇଲା। କହିଲା ହେଇଲୋ କଣ ତୁମେ ଶୋଉଛ? ନା ମୁଁ ତ ସକାଳଠୁ ଢଳି ଗଦରା। କାହିଁକି ସେ ପ୍ରଧାନ ଦିବା ପ୍ରଧାନ କାହିଁକି ଡାକୁନି? ସେ ପ୍ରଧାନ ନା କଣ ଦିବା? ହଁ ଦିବା ପ୍ରଧାନ। ଆଉ ତା ଧର୍ମ ପତ୍ନୀ ତାର ପିଲା ଛୁଆ କଣ ତା ନା ମତେ ମା ଏତେ ଅବଗତ ନାହିଁ। ତାର ତ ପୁଳାଇ ଛୁଆ କିଏ ବା ଏତେ ଅବଗତ ରଖିବ? ବିଜୟ ସାର୍ ତାର ସ୍ତ୍ରୀ ଦିନେ କହିଲେ କାହିଁକି ତୁମେ ଢଳଉଛ ଏତେ ବର୍ଷକି ତୁମେ ଶୋଉନା ନା? ଆଉ କାଳେ ଦୌଡ଼ିକା ମୋ ଘରୁ ନ ଆସେ ଆଉ କାହାରକୁ ପଳେଇବ। ମୁଁ ପୁଳେ କାହା ପାଖରୁ ପଇସା ଆଇଲେ ସିନା ତୁମକୁ ମଣିପୁରୀ ହାର କରିକି ପିନ୍ଧେଇବି। ପତ୍ନୀ ତୁମେ କଣ ଜାଣୁନା ମୋର ଧର୍ମ ପତ୍ନୀ ହେଇକି? ମୁଁ ଟିକେ ଯେମିତିଆ ତୁମେ ସେମିତି ଟିକେ ନହେଲେ ଆମେ ଆଉ କୋଠା କେମିତି ବାଡ଼େଇବା କହିଲ ତୁମେ? ଇଲୋ ଏ ପରକୁ ଲୁଟିକି କୋଠା ବାଡ଼ି କରିବାରେ ସେଥିରେ ଲାଭ କଣ ଅଛି? ମା ଦେଖୁଛନ୍ତି ଉପର ବାଲା ଦେଖୁଛି ଟିକେ ଧୀରେ ଧୀରେ କାମ କର। ଟିକେ କମ ପଇସା ନେଇକି ତୋ ସ୍ତ୍ରୀ ପଛେ ସୂତା ଖଣ୍ଡିଏ ବେକରେ ପକଉ କିନ୍ତୁ ତୁ କାହାକୁ ଠକ ନା ଔଷଧ ପତ୍ରରେ ଖାଲି ପାପ ହବ ମହାପାପ। ଇଲୋ ତାପରେ କଣ ହେଇଛି ନା ବସି ତା ପତ୍ନୀ କାନ୍ଧରେ ଏମିତି ଶୋଇକି ଢଳେଇଲା। ତା ସ୍ତ୍ରୀ ସେଇଠୁ କହିଲା ତୁମେ ଆଉ ଢୋଳା ନା ମୋର ମଣିପୁରୀ ହାର ଆଉ ଦରକାର ନାହିଁ। ମତେ ଢୋଳି ମୋ କାନ୍ଦକୁ ଚପେଇ ସାଇଲଣି। ଆଉ ସବୁଦିନ ସଞ୍ଜ ରାତି ଯେମିତି ହବ ସେ ଢୋଳେଇ ଚାହିଁ ଅଧା ସହିତ ଚଟକିନା ଖଡ଼ ହେଲେ ଉଠିବ। କଣ ପଇସା ନିଶା ମା ପଇସା ନିଶା ଯାହାକୁ ଧରିଛି ନା ସେ ଖାଇପାରିବ ନା ସେ ଶୋଇପାରିବ ନା ଠିକ ସେ କିଛି ତ କରିପାରିବନି। ଠାକୁର ପୂଜା ତ କରିପାରିବନି। କାଲି ଦେଖାଯିବ ଗାନ୍ଧୀ ମୁଣ୍ଡ ଆଉ ଗାନ୍ଧୀ ମୁଣ୍ଡଟା କଣ ନିହାତି ଜରୁରୀ? ସବୁ ଲୋକଙ୍କର ଜରୁରତ ନାହିଁ ମା। ସବୁ ଲୋକ ସେମିତି ଭାବନ୍ତି। କିଛି କିଛି ଲୋକ ଅଛନ୍ତି ଗାନ୍ଧୀ ମୁଣ୍ଡକୁ ନେଇକିରି ସେ ବହୁତ ସ୍ୱପ୍ନ ଦେଖନ୍ତି ମା। ଯୁଆଡେ ଯାଉଥିବେ ଗାନ୍ଧୀ ମୁଣ୍ଡ, ଯୁଆଡେ ଯାଉଥିବ ଗାନ୍ଧୀ ଦର୍ଶନ, ଯୁଆଡେ ଯାଉଥିବ ଖାଲି ଗାନ୍ଧୀ ଦିଶୁଥିବେ। କାହିଁ ଆଉ ଭଗବାନ ଦିଶୁନଥାଏ? ଭଗବାନ ଦିଶେ ବହୁତ ପଛରେ ଗାନ୍ଧୀ ମୁଣ୍ଡ ପକଟେ ପୁରେଇ ସାରିଲେ କହିବ ଓହୋ ଭଗବାନ ତୁମେ ଆଜି ମତେ ଚାହିଁଛ ଏଇଟା ପଛେ। ତାପରେ କଣ ହେଲା ନା ଦିନେ ସେଠୁ ବୈଦ ଯାଇକି ଡାକିଲେ ପଧାନିଏ ଇଆଡେ ଟିକେ ଆସିବ କି? ପ୍ରଧାନ ସବୁ ଆସିଲେ କହିଲେ କଣ ହେଲା ବୈଦେ କଣ ପାଇଁ ଡାକିଲ? ଆଉ ପିଢା ନିଅ ବସ ପାଣି ନିଅ ପିଅ ଯଦି ଜଳଖିଆ ପତ୍ର ଖାଇବ ଖା। ନା ହଁ ପାଣି ପିଇବି ଜଳଖିଆ ସବୁ କରି। ତୁମ ଗଛରେ ଯୋଉ ତୁମ ପିଢାରେ ଯୋଉ ଲାଉ ଲଗେଇଛ ତାକୁ କଣ ବିକ୍ରି କରୁଛ ନା? ଖାଦ ନା ଆମର ବିକ୍ରି କରି ଆମେ ତ ଗୋଟେ କୁଟୁମ୍ବ ବିକ୍ରି କର ସବୁ ଭୁସି ଦେଇକି ମଜା ଆଣିବ ରାନ୍ଧି ବାଡ଼ିକି ଆମ ସବୁ ଦେଇ ଦଉଛି। ଆମେ ଘରେ ଘରେ ପୁରଉଛୁ ହଜମ ହଉଛି ପେଟ ଫେଟ କିଛି ହଉ ନା। ଆଉ ଔଷଧ ପତ୍ର କୋଉଠୁ ଖାଉଛ ନା? ଔଷଧ କାଇଁ ଖାଇବୁ? ଆମ ବାଡ଼ିରେ ଲାଉ, ଆମ ବାଡ଼ିରେ ପାଣି କଖାରୁ, ଆମ ବାଡ଼ିରେ ସାଉରୁ ଆମେ ଖାଇଲୁ। ଆମ ବୋଉ ରାନ୍ଧିଲା, ଆମ ବୋଉ ପରସିଲା। ତୁମେ ପଚାରିବାକୁ କିଏ କହିଲ? ନାଇଁ ମୁଁ ଏମିତି ଖାଲି ପଚାରୁଥିଲି ଟିକେ ନା ସେ ଏତେ ପଡ଼ୁଆ ଜିନିଷ ତୁମ ବାଡ଼ିରେ ହେଇକି ତୁମେ କଣ କିଛି ନା? କାହିଁ ତୁମେ କଣ ଚାହୁଁଥିଲ ଆମର ହେଇଥାନ୍ତା କି? ନାଇଁ ସତ କୁହ ବୈଦେ କଣ ତୁମେ ଚାହୁଁଥିଲ? ନା ନାଇଁ ମା ଯାହା ବାଡ଼ିରେ ଏସବୁ ଜିନିଷ ହେଇଥାଏ ସେ ଔଷଧ ପାଣି ଖାଏ। ନହେଲେ ପୁରା ତାର ପେଟ ଯନ୍ତ୍ରଣା, ମୁଣ୍ଡ ଯନ୍ତ୍ରଣା, ଛାତି ଯନ୍ତ୍ରଣା, ଧିଅ ହାତ କୁଣ୍ଡେଇବା। ତେଣୁକରି ଔଷଧଟା ମୁଁ ଜାଣିପାରୁ ତୁମ ଲାଗି ଆଗରୁ 1000 ଟଙ୍କାର ଔଷଧ ଆଣି ରଖିଦେଲି। କାହିଁକି ନା ଏମିତି ସବୁ ହୁଏ ନା ଆମର ତ ହଉନି। ନା କେମିତି ହଉନି? ନା ଡାକିଲା ତା ସାନ ବୋଉକୁ କହିଲା ଇଲୁ ଇଆଡେ ଆସିଲୁ ହେଲୋ ଗୀତା ମିତା ସୀତା ତାଙ୍କ 3 ବୋଉକୁ ଡାକିଲା। ଇଏ ବୁଢା କଣ ଏମିତି ନା ମ୍ୟାଚ୍ କରି ସବୁ ମ୍ୟାଚ୍ କରି ବୈଦଙ୍କର ନାଁ ହଉଛି ବିଜୟ, ତାଙ୍କ ସ୍ତ୍ରୀ ନାଁ ହଉଛି ବିଜୟନୀ, ଆଉ ପ୍ରଧାନଙ୍କ ନାଁ ହଉଛି ଦିବାକର, ଦିବା ବୁଢା ବୋଲି ତାକୁ ଡାକନ୍ତି। ଆଉ ତା ଧର୍ମ ପତ୍ନୀ ହଉଛି ବିମଳୀ। ସିଏ ଆଉ ନାହିଁ ଉପରକୁ ସବୁ ଗଲାଣି। ସେ ଲାଉ ପାଣି ଖାଉ ପଳେଇଲା। ତାପରେ ତାଙ୍କର 3 ପୁଅ। ମା ମୁଁ ତ ଜାଣିନି, ଜାଣିଲେ କହିବି ମା ତମକୁ। କାହିଁକି ନା ମୁଁ ଯୋଉ କଥା ମା ଜାଣେ ମୁଁ ଦୌଡ଼ି ଆସି ଆପଣଙ୍କୁ କୁହେ। ମା ଆଜି ସେ ବିଜୟକୁ ଜବତ କରିଲା ସେ ପ୍ରଧାନ ଦିବାଗୁଡା। କହିଲା ହଇଓ ବୈଦେ ତୁମେ କଣ ଏଇ ସବୁ ପାଇଁ ଔଷଧ ଆଗୁଆ ଆଣିକି ରଖ? ନା ହଁ ନା କାହିଁ ନା ଏଇ ସବୁ ବାଡ଼ି ଘରେ ଦେଖିକି ଆମେ ଔଷଧ ଆଗୁଆ ଆଣି ନ ରଖିଲେ ହଠାତ୍ ତମେ ରାତି ବିଖାଣା ଯିବ କଣ କୋଉଠି ହବ। ଆଗରୁ ଆଣି ରଖିଲି ଚଳେଇଲା ସେ ବିଜୟ ଯିଏ ଚଳେଇଲା। କାହିଁକି ନା ନହେଲେ ଦିବା ବୁଢା ଯଦି ଉଠିଥାନ୍ତା ତା ପାନ ଏତେ ବଡ଼ ପାନ ଭାଙ୍ଗିବ, ପାନୁଆ ହାତରେ ତାକୁ ପିଠି ଫଟେଇଥାନ୍ତା। ଆଗୁଆ ଆଣିକି ମାରିଚାର
କିଛି ଔଷଧ ଦି ପଇସା ହେବ ବା ମଣିପୁରୀ ହାର ତା ସ୍ତ୍ରୀକି ପିନ୍ଧେଇବ ତୁ ସ୍ତ୍ରୀ ପିନ୍ଧିଲେ କେତେ ନ ପିନ୍ଧିଲେ କେତେ ତାଙ୍କର ତ ନିମପତ୍ର ଗୁଣ୍ଡ ଖାଇକି ତାଙ୍କର ଡାଇଜେସନ ହେଇଯାଉଛି ତୁ କଣ ପାଇଲୁ ରେ। ହଁ ମା ଦିବା ବୁଢ଼ାକୁ ତ ଆପଣ ଭଲ ଭାବରେ ଜାଣିଛନ୍ତି ଆପଣଙ୍କୁ କେମିତି ଲାଗିଲା ଆପଣଙ୍କୁ ମୁଁ ଫେର କାଲି ଆସିକି ଆଉ ଜଣେଇବି ମୁଁ ଆଉ ଥରେ ଫେର ଆପଣଙ୍କୁ ଦିବା ବୁଢ଼ାକୁ ଜଣେଇବି କାହିଁକି ନା ମା ଆଜି ସମୟ ହେଇଗଲାଣି ମୁଁ ମା ପ୍ରଣାମ जय जगन्नाथ। जदि आपको ये वीडियोटी भल लगी ताले एबे भी जाई सब्सक्राइब करके बेल आइकन के दबे दियंतु रे दिबा बुढ़ा लगी। माँ प्रणाम।